मोर फास्ट 2009 रे डायबिटीस हेतला 2009 रे मु चारटा डायबिटीस टैबलेट खाउथले दुटा बीपी रा गोटे कोलेस्ट्रॉल रा आउ गोटे खाउथले विटामिन सर टोटल 8टा खाउथले 8टा खाउथले बर्तन चारटा खाउथले जीपी 2 रो गोटे 50 50 दुटा 10 रो गोटे हां एते खाउथले आज पर्यंत मेडिसिन नाही मासो केते जाउथले अराउंड ओके ताली जे गुटे यस एंड सारंकर एचबीएनसी स्टार्टिंग रे पांचटा मेडिसिन नउदले ब्लड प्रेशर शुगर एंड कोलेस्ट्रॉल एंड सो मेनी थिंग कोलेस्ट्रॉल भी रहउतला तांकर सब रहउतला एचबीएनसी 5.8 रहउतला कोलेस्ट्रॉल 200 समथिंग रहउतला बट एवे नो कोलेस्ट्रॉल मेडिसिन नो डायबिटीज मेडिसिन एचबीएनसी 5.4 को पळेसे इट्स अ वेरी गुड थिंग यस राइट अनदर थिंग तांकर जो पेट नहीं कि एतिक साइज के थिला आसला बेले हम कैंप्स को बट नाउ रिड्यूस टू दिस साइज मु सब से भी कहते हैं आपन को एब्डोमिनल फैट को प्रथम रिड्यूस कर बुझेला तो तांक मुहर दुई पद शुणी देवा सर आपन टिक कोंतो एक्चुअली एटा हमर फिफ्थ बेच भुवनेश्वर रे हमर बेस कैंप जो भी गंजाम डिस्ट्रिक्ट छत्रपुर अवस्थित ना रे सिटी हमर 54 बेच समेट सार आसला हमर 39 बेच ऑलमोस्ट 16 17 मास तक ସେଥିପାଇଁ ଆମେ ତ ପାଞ୍ଚ ଦିନ ଯେ ଆପଣଙ୍କୁ କହୁ ଶିଖବୁ କେମିତି କ'ଣ କରିବେ ଆମେ ଫାର୍ଷ୍ଟ ତାଙ୍କ ପାଖରେ ଶୁଣିବା ସିଏ ଯେଉଁ 1.5 ବର୍ଷ ଭିତରେ କ'ଣ ଡେଭଲପମେଣ୍ଟ ହେଇଛି ଯେଉଁ ଇମ୍ପ୍ରୁଭମେଣ୍ଟ ହେଇଛି ହୁଏତ ଆପଣ ମନରେ ରହୁଥିବ ଏଠି ସିନା ଟେଷ୍ଟିଂରେ କି ଏ ପ୍ରୋଟୋକଲ୍ ଆପଣ ମେଣ୍ଟେନ୍ ହେଇଯିବ ଏଇଠୁ ଘରକୁ ଗଲାପରେ କେମିତି ମେଣ୍ଟେନ୍ କରିବେ ସେଇଟା କେତେ ଦିନ ପର୍ଯ୍ୟନ୍ତ ମେଣ୍ଟେନ୍ ହେଇ ରହିବ କମିକି ରହିବ କି ନାହିଁ ବଢ଼ିଯାଉଥିବେ ଡିଟେଲ୍ସ ଆମେ ସାର୍ଙ୍କ ପାଖରେ ସାର୍ଙ୍କୁ ରିକ୍ୱେଷ୍ଟ କରିବେ ସାର୍ ପ୍ଲିଜ୍ ସାର୍ ପ୍ଲିଜ୍ ମୋର ଫାର୍ଷ୍ଟ 2009 ରେ ଡାଇବେଟିସ୍ ହେଇଥିଲା 2009 ରେ ମୁଁ ଚାରିଟା ଡାଇବେଟିସ୍ ଟାବଲେଟ୍ ଖାଉଥିଲି ଦୁଇଟା ବିପି ର ଗୋଟେ କୋଲେଷ୍ଟ୍ରଲ ର ଆଉ ଗୋଟେ ଖାଉଥିଲି ଭିଟାମିନ ସାର୍ ଟୋଟାଲ 8ଟା ଖାଉଥିଲି 8ଟା ଖାଉଥିଲି ପାଞ୍ଚଟା କହୁଛି ଆଚ୍ଛା ହଉ ବର୍ତ୍ତମାନ ଚାରିଟା ଖାଉଥିଲି ଜିପି 2 ର ଗୋଟେ 50 50 ଦୁଇଟା 10 ର ଗୋଟେ ଏତିକି ଖାଉଥିଲି ଆଜି ପର୍ଯ୍ୟନ୍ତ ମେଡିସିନ ନାହିଁ ମାସକୁ କେତେ ଯାଉଥିଲା ଆରାଉଣ୍ଡ ତାଙ୍କର ବ୍ଲଡ଼ ପ୍ରେସର ମେଡ଼ିସିନ ବି ବନ୍ଦ କହିବାର ମାନେ ହେଉଛି ଆମେ ଗୋଟେ ସୁସ୍ଥ ଲାଇଫକୁ ବଞ୍ଚିବାକୁ ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଦିସ୍ ରିଭର୍ସାଲ ନଲେଜ ରାଇଟ୍ ଯେଉଁଟାକି ଆମେ ହସ୍ପିଟାଲରେ ଆପଣଙ୍କୁ ଟାଇମ୍ ହୁଏନି ଆମର ଦେବା ପାଇଁ ଆପଣଙ୍କୁ 2 ମିନିଟ୍ 5 ମିନିଟ୍ କେତେ ଟାଇମ୍ ଦେବୁ ଆମେ ଆପଣଙ୍କୁ ହଁ କି ନାହିଁ କ'ଣ କଲେ କୁହନ୍ତୁ ଆଜି ସକାଳେ ବି ଟେଷ୍ଟ କଲି ନିଦାନରେ ଭୁବନେଶ୍ୱର କଲି 109 ଅଛି ଫାଷ୍ଟିଂ 109 ଫାଷ୍ଟିଂ 113 ଅଛି 13 ଖାଇଥିଲି 4ଟା କେଟୋଟା ରୁଟି ହଁ ଖାଇଲା ପରେ ବି ଦହି ଖାଇଥିଲି ତାପରେ ଭେଣ୍ଡି ଭଜା ତି ଖାଇଥିଲି ଅଣ୍ଡା ଫଣ୍ଡା ଖାଉଛ ନା ମନା ଅଛି ତୁମକୁ ଅଣ୍ଡା ତ ସ୍କୁଲରେ 2 ଦିନ ଖାଉଛି ଘରେ 4 ଦିନ ଖାଉଛି ଖାଇବା ପରେ କେତେ ରହୁଛି ଦିନଟା ପରେ 113 ଅଛି 113 ୟେସ୍ ୟେସ୍ ବହୁତ ବୁଲି ୟେସ୍ ସୋ ଯେଉଁ ପ୍ରୋଟୋକଲ୍ ଆମେ ବତେଇଥିଲୁ ଆପଣ ଏଗୁଡ଼ା ଖାଇବେ ସକାଳେ ଖାଇବେ ଅଣ୍ଡା ଖାଇବେ ଆପଣ ପିଜୁଳି ଖାଇବେ ସେଉ ଖାଇବେ ଗାଜର ବିଟ ଖାଇବେ ଗଜା ମୁଗ ଖାଇବେ ବାଦାମ ମଞ୍ଜି ଏତି ବି ଖାଇବେ ତାକୁ ଇଏ କରିକି ଏଇଟା ହେଲା ସକାଳ ଟିଫିନ ସିଡ୍ସ ନଟ୍ସ ବହୁତ କିଛି ଖାଇ ପାରିବେ ସୋ କିଛି ବେଷ୍ଟ 5-7ଟା ଖାଇବେ ୪ ମାସ ଛାଡ଼ିଦେଲା ପରେ ଆପଣ ଧୀରେ ଧୀରେ ଖାଇଲେ ବି ଚଳିବ ଥ୍ୟାଙ୍କ ୟୁ ସୋ ମଚ୍